ଛୁରୀ ଗୋପରେ ବଡ଼ ଧରଣର ଚାରା ଘୋଟାଲା। ଚାରା ରୋପଣ ନାଁରେ 15 ଲକ୍ଷ ଟଙ୍କା ଚଳୁ, ଲାଗିନି କୋଟିଏ ବି ଗଛ, କିନ୍ତୁ ଉଠାଯାଇଛି ଟଙ୍କା। ବିଜେଡିର 3 ପଞ୍ଚାୟତ ମୁଖିଆଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅସ୍ତରଙ୍ଗ ପରେ ଏବେ ଗୋ ବ୍ଲକରୁ ଆସିଛି ଚାରା ଦୁର୍ନୀତି ମାମଲା। ନଡ଼ିଆ ଚାରା ରୋପଣ ନାଁରେ ହୋଇଛି 15 ଲକ୍ଷ ଟଙ୍କା ହରିଲୁଟ। ଚାରା ରୋପଣ ହୋଇନଥିବା ବେଳେ ଉଠାଯାଇଛି ଟଙ୍କା, ଆଉ ମନରେଗା ମାଧ୍ୟମରେ ଏହାକୁ ହରିଲୁଟ କରିଛନ୍ତି ବିଜେଡି ନେତା। କେନ୍ଦ୍ର ସରକାର ମନରେଗା ମାଧ୍ୟମରେ ଗରିବଙ୍କୁ 100 ଦିନର କାର୍ଯ୍ୟ ଦିବସ ଦେଉଥିବା ବେଳେ ବିଜେଡି ନେତାଙ୍କ ଚଞ୍ଚକତା ପାଇଁ କାମ ପାଉନାହାନ୍ତି ଗରିବ। ତେବେ ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଜମା ତ ପଡ଼ିନି, କେତେ କ'ଣ ପଡ଼ିଯିବା, ଜମା ଗଛ ଦାଢ଼ରେ ନାହିଁ, ତା ମୂଳ ନାହିଁ, ଗଛ ପଡ଼ିବ କ'ଣ? ସେ ବିଜେଡି ଲୋକ ରାଜନେତା କରୁଛନ୍ତି, ଆମ ପଞ୍ଚାୟତ ରାଜନୀତି କରୁଛନ୍ତି ଆଉ। ଆମର ବିଜନେସ୍ ତଦନ୍ତ ଦରକାର, ପଡ଼ିଛି ନା ପଡ଼ିନି, ବିଲ୍ ଉଠିଛି ନା ଉଠିନି। ଆମର ନଡ଼ିଆ ଗଛ ଶୁଣ ଟୋଟାଲ ଗୋଟା ଅଙ୍ଗଳ ଠୁ ଗୋଟିଟା ପର୍ଯ୍ୟନ୍ତ ପଡ଼ି ନାହିଁ, ବିଲ୍ କେମିତି ହେଲା? ବର୍ତ୍ତମାନ ଆମେ ଭାବ ବ୍ଲକ ଇନକ୍ୱାରୀ ସବୁ କରନ୍ତୁ, ବ୍ଲକ ବାଲା ଆସିକିରି ଯଦି ନ କରିବା ଆମେ ବ୍ଲକ ଯିବୁ, ଘେରୁ କରିବୁ। ଗୋଟେ ଗଛ ଯଦି ପଡ଼ିଥିବ ଆପଣମାନେ ଇନକ୍ୱାରୀ କରି ଦେଖନ୍ତୁ, ତା ମୂଳ ଚେର ତ ଯାହା ବି ହେଲେ ଗତ କଳା ହିଁ ପଡ଼ିଥିବ, ସେଇଟା ତ ଦେଖିପାରିବେ। ମାନେ ତ ଆମର ସବୁ ନେତା ମାନେ ଆଉ ଆମେ ଚାହୁଁଛୁ ଇନକ୍ୱାରୀ ହଉ, ସଠିକ ଘଟଣା ଧରା ପଡ଼ୁ, କେତେ ଟଙ୍କା ବିଲ୍ ଉଠିଛି, ସେଇଟା ବି କିଏ ଉଠେଇଛି, କ'ଣ କରିଛି, ସେଇଟା ତଦନ୍ତ ଜଣାପଡ଼ୁ। ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ଯେଉଁଠି ଚାରା ରୋପଣ ନାଁରେ ଟଙ୍କା ଉଠିଛି ସେଠି ଚାରାର ଚିହ୍ନ ବର୍ଣ୍ଣ ବି ନାହିଁ, ଆଉ ଯେଉଁଠି ଚାରା ଲାଗିଛି ସେ ସବୁ ଯତ୍ନ ଅଭାବରୁ ମରିଗଲାଣି। ତେବେ ଚାରା ଲାଗି ନଥିବା ବେଳେ ଲିଟୁ ନାୟକ ନାମକ ଭେଣ୍ଡରଙ୍କ ନାଁରେ ହୋଇଛି ବିଲ୍, ଯାହା ତଦନ୍ତ ସାପେକ୍ଷ। ତେଣୁ ଭିଜିଲାନ୍ସ ତଦନ୍ତ ହେଲେ ବି ଦୁର୍ନୀତିର ଗୁମର ଖୋଲିବ ବୋଲି ଦାବି କରିଛନ୍ତି ଲୋକେ। ହାତ ଗଣିତି ଦଣ୍ଡିଆଙ୍କୁ ନେଇ ସରକାରୀ ଯୋଜନାକୁ ଲୋକାଭିମୁଖ ନ କରି ତାର କେମିତି ହରିଲୁଟ କରାଯିବ, ତାର ଜ୍ୱଳନ୍ତ ଉଦାହରଣ ମୋରି ୱାର୍ଡରେ ଗୋଡ଼ିଠିବ ବୋଲି ଗ୍ରାମ, ଯେଉଁଠି ଗଛର ଧାସା ବି ନାହିଁ କିନ୍ତୁ ସେଠି 1.5 ଲକ୍ଷ ଟଙ୍କାର ବିଲ୍ କରାଯାଇଛି, ଏବଂ ସେ ପଇସା ଅନ୍ୟ କାହା ହାତରକୁ ନାହିଁ, ଡାଇରେକ୍ଟ ସରପଞ୍ଚଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଜ୍ୟୋତି ନାୟକଙ୍କ ଆକାଉଣ୍ଟକୁ ଯାଇଛି। ଆଉ ୟାର ଆମେ ବିନୀତ ଅନୁରୋଧ କରୁଛୁ, ୟାର ସହି ତଦନ୍ତ କରି ୟାର ଉତ୍ତର ନ ରଖିଲେ ବିଗତ ଦିନରେ ଆମେ ଭିଜିଲାନ୍ସ ତଦନ୍ତ ଦାବି କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। ନାହିଁ ଆଜ୍ଞା, ଏ ଗୋଟେ ଗଛ ଏଠି ଲାଗିକି ଗୋଟେ ଗାତ ଖୋଳା ନାହିଁ, ଆପଣ ଇନକ୍ୱାରୀ କରନ୍ତୁ, ଦେଖନ୍ତୁ ଗଛ ବୃଛ କିଛି ନ ଲାଗିକିରି ବିଲ୍ କରାଯାଇଛି, ଫଲ୍ସ ବିଲ୍ କରାଯାଇଛି ଏସବୁ, କିନ୍ତୁ ଆମ ଗାଁରେ କୌଣସି ଗଛ ବୃଛ ରାସ୍ତାଘାଟ ଭଲମନ୍ଦ କୌଣସି କିଛି ନାହିଁ, କିନ୍ତୁ ଆମ ଗାଁକୁ ଗଛ ଗୋଟିଏ ଆସି ନାହିଁ, ଆପଣ ଏଇଟା ଭିଜିଲାନ୍ସ ତଦନ୍ତ କରାଯାଉ। ଏଠି ପ୍ରଶ୍ନ, ଦୁର୍ନୀତି ପଛରେ କାହାର ହାତ, ଚଞ୍ଚକତା ଅର୍ଥକୁ କେଉଁମାନେ କରୁଛନ୍ତି ଭାଗ? ମନ୍ତ୍ରୀଙ୍କ ଅନୁଗାମୀଙ୍କ ପାଖରେ ମୁଣ୍ଡ ବିକିଛି କି ସ୍ଥାନୀୟ ପ୍ରଶାସନ? ଅଭିଯୁକ୍ତଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ପୁରୀ କାକଟପୁରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।